ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ ସେତେବେଳେ ସେ କଥା ହେଇଯାଏ ଅନନ୍ୟ। ଡକ୍ଟର ତ୍ରିନାଥ ପଟ୍ଟନାୟକ ଗବେଷକ ସାହିତ୍ୟିକ ଅନେକ ଭାଷାରେ ସେ ଅନେକ ଗୁଡ଼ିଏ ବହି ଲେଖିଛନ୍ତି। ସେ ବହି ଗଣିଲେ ବୋଧେ ମୋତେ ସମୟ ମିଳିବ ନାହିଁ। 200ରୁ ଅଧିକ ପୁସ୍ତକ ସେ ଲେଖିଛନ୍ତି। ଲେଖନୀ ମୁନରେ ଅନେକ କିଛି ସେ ଲେଖିଯାଇଛନ୍ତି। କହୁ କହୁ ସେ ବହୁତ କିଛି କହିଯିବେ। ପୂଜ୍ୟ ପୂଜକ ବାବା ବଳିଆଙ୍କର ଯେହେତୁ ଶିଷ୍ୟ ଅନେକ କିଛି ଗୁଡ଼ିଏ ତାଙ୍କର ଅନୁଭୂତି ମନ ଭିତରେ ସାଉଁଟି ହୋଇ ରହିଛି। ପୂଜ୍ୟ ପୂଜକ ବଳିଆ ପ୍ରାଚୀ ନଦୀକି ବହୁତ ଭଲ ପାଆନ୍ତି, କାରଣ ଇଏ ଗୋଟେ ପବିତ୍ର ଉପତ୍ୟକା, ଗଙ୍ଗାଠୁ ହଜାର ବର୍ଷରେ ବଡ଼, ଏବଂ ଯେତେବେଳେ ଓଡ଼ିଶାରେ କୌଣସି ନଦ ନଦୀ ନଥିଲେ ସେତେବେଳେ କେବଳ ପ୍ରାଚୀ ଥିଲା, ଏବଂ ଏଇ ପ୍ରାଚୀ ବକ୍ଷରେ ସବୁ ପଥର ବୁହା ହେଇଥିଲା। ପୁରୀ ମନ୍ଦିର ପାଇଁ, ଲିଙ୍ଗରାଜ ମନ୍ଦିର ପାଇଁ, କୋଣାର୍କ ମନ୍ଦିର ପାଇଁ ଗୋଟିଏ ପଥ ଥିଲା, କୌଣସି ରାସ୍ତାଘାଟ ନଥିଲା। ଏଇ ଜଳପଥରେ ଭେଳାରେ ସବୁ ପଥର ବୁହା ହେଇଥିଲା, ଏବଂ ପ୍ରାଚୀ କୂଳେ କୂଳେ ଦ୍ୱାଦଶ ମାଧବ ଏବଂ ଦ୍ୱାଦଶ ଶମ୍ଭୁଙ୍କର ମନ୍ଦିର ଅଛି, ପୀଠ ଅଛି, ତେଣୁ ବାବା ପରିକ୍ରମା କରିଥିଲେ। ଆମର ଏ ପ୍ରାଚୀ କୂଳରେ ମୁଦଗଲ ବୋଲି ଗୋଟିଏ ଜାଗା ଅଛି, କାକଟପୁର ପରେ ପରେ ମୁଦଗଲ ବୋଲି ଗୋଟିଏ ଜାଗା ଅଛି, ବଡ଼ ସୁନ୍ଦର ଜାଗା, ବହୁ ପଥର ମୂର୍ତ୍ତି ସବୁ ସେଠି ପୂଜା ପାଉଛନ୍ତି। ସେଠି ଗୋଟିଏ ସରିପୁର ବୋଲି ଅଛି, ସରିପୁରରେ ଗୋଟିଏ ଜଗନ୍ନାଥ ପୀଠ ଅଛି, ତାକୁ କହନ୍ତି ସୁଦର୍ଶନ ପୀଠ, ସୁଦର୍ଶନଙ୍କ ଜନ୍ମପୀଠ ବୋଲି କହନ୍ତି। ସୁଦର୍ଶନଙ୍କ ପୀଠରେ ମହାବାତ୍ୟା ଯେତେବେଳେ ହେଇଥିଲା 1900ରେ ସବୁ ଭାଙ୍ଗି ରୁଜି ଯାଇଥିଲା। ସେଠି ଗୋଟିଏ ମନ୍ଦିର ଶ୍ରଦ୍ଧାଳୁମାନେ କରିଥିଲେ, 22 ପାହାଚ ଥାଇକି ସୁନ୍ଦର ମନ୍ଦିରଟିଏ। ସେ ଜଣେ ରାଜୁ ଭାଇ ବୋଲି ଥିଲେ, ସେ ଆସି କହିଲେ ତ୍ରିନାଥ ବାବୁ ଆମର ଅଞ୍ଚଳ ଲୋକମାନେ ଚାହୁଁଛନ୍ତି ବାବା ବଳିଆଙ୍କ ଦ୍ୱାରା ଏଇ ମନ୍ଦିରଟି ପ୍ରତିଷ୍ଠା ହେବ। କିଛି ଲୋକ କହୁଥିଲେ ପୁରୀ ରାଜାଙ୍କୁ ଡାକିବା ପାଇଁ, କିନ୍ତୁ ଅଧିକାଂଶ ଲୋକ କହିଲେ ନାହିଁ ବାବା ବଳିଆଙ୍କୁ ଡାକ, କାରଣ ଆପଣ ଯଦି ଚାହିଁବେ ଟିକିଏ ବାବା ବଳିଆଙ୍କ ସହିତ ଯୋଗାଯୋଗ କରିଦେଲେ ବାବା ଯଦି ରାଜି ହୁଅନ୍ତି ତେବେ ଆମେମାନେ ସମସ୍ତେ ଉପକୃତ ହେବୁ। ମୁଁ ବାବାଙ୍କ ସହିତ ଯୋଗାଯୋଗ କଲି, ବାବା କହିଲେ ହଉ ଯିବା, ଯଦି କହୁଛନ୍ତି ସେ ଗୋଟେ ପବିତ୍ର ପୀଠ ଅପ୍ସରା କ୍ଷେତ୍ର ବୋଲି କହୁଛନ୍ତି, ଅପ୍ସରା ସେଠି ତପସ୍ୟା କରୁଥିଲେ, ଏଣୁ ଜଗନ୍ନାଥଙ୍କର କ୍ଷେତ୍ର ବୋଲି କହୁଛନ୍ତି, 22 ପାହାଚ ଅଛି, ପ୍ରାଚୀ କୂଳ, ଆମେ ଯିବା। ଦିନ ସ୍ଥିତି ହେଇଗଲା, କିନ୍ତୁ ପ୍ରାୟ 20,000 ଲୋକ ସେଠି ଶ୍ରଦ୍ଧାଳୁ ବାବାଙ୍କୁ ଅପେକ୍ଷା କରିଥାନ୍ତି ବାବାଙ୍କ ଶ୍ରୀମୁଖରୁ ପ୍ରବଚନ ଶୁଣିବା ପାଇଁ। କିନ୍ତୁ ବାବା ସମୟାନୁବର୍ତ୍ତୀ, ସମୟକୁ ସେ ବହୁତ ସମ୍ମାନ ଦିଅନ୍ତି, ଏବଂ ନିର୍ଦ୍ଦିଷ୍ଟ ସମୟର ପୂର୍ବରୁ ଆସିକି ପହଞ୍ଚିଯାଆନ୍ତି। କିନ୍ତୁ ସେଦିନ କ'ଣ ହେଲା, ବାବା ଆଉ ଆସୁନାହାନ୍ତି, ପ୍ରାୟ ଅଧଘଣ୍ଟେ ଲେଟ୍ ହେଲା। ମୁଁ ଫୋନ୍ କଲି, ପ୍ରଫୁଲ୍ଲ ଭାଇ କହିଲେ ଯେ ତ୍ରିନାଥ ବାବୁ ଟିକିଏ ସଭା ଚଳେଇଥାନ୍ତୁ, ବାବାଙ୍କର ଟିକିଏ ଡେରି ହେବ। ମୁଁ ବାକି ଛାର ଲୋକ, ମୁଁ ଏତେ 20,000 ଲୋକଙ୍କୁ କେମିତି ରଖିବି, ମୋ ଭାଷଣ ଭିତରେ କି ଭାଷଣ ମୁଁ ଦେବି, ତତେ ବାବା ସେଠୁ ପୁଣି ଫୋନ୍ କଲେ, କହିଲେ ତ୍ରିନାଥ ବାବୁ ପ୍ରାଚୀ କଥା କହୁଥାନ୍ତୁ, ମୁଁ ଯାଇ ପହଞ୍ଚୁଛି। ମୁଁ କହିଲି କ'ଣ ହେଲା, ଆପଣଙ୍କ ତ ଡେରି ହେବା କଥା ନୁହଁ। ବାବା କହିଲେ ନାଇଁ, ଡେରିଟା ଆପଣ କରେଇଛନ୍ତି। ମୁଁ କହିଲି ମୁଁ କେମିତି କରେଇଲି, ତାର ବି ଗୋଟେ କାହାଣୀ ଅଛି। ଆମର ଛତିଆ ପାଖରେ ଗୋଟେ ସିଦ୍ଧଗିରି ପାହାଡ଼ ଅଛି, ସେ ସିଦ୍ଧଗିରି ପାହାଡ଼ରେ ଜଣେ ବାବା ଥାନ୍ତି ନାରାୟଣ ଦାସ, ସେତେବେଳେ ତାଙ୍କୁ 100 ପାଖାପାଖି ବୟସ। ସିଏ ମୋତେ ଥରେ ଯାଏ ସେଠିକି ମଧ୍ୟ, ମୁଁ ମୋତେ କହିଲି ତ୍ରିନାଥ ବାବୁ ମୋର ଜୀବନର ଶେଷ ଇଚ୍ଛା ହେଉଛି ବଳିଆ ଦର୍ଶନ, କିନ୍ତୁ ମୁଁ ଯାଇପାରିବିନି, ତିର୍ତ୍ତୋଲକୁ ଯାଇପାରିବିନି, ଏ ବୟସରେ କେମିତି ଯିବି, ବାବା କେମିତି ମୋତେ ଆସିକି ଦର୍ଶନ କରିବେ ଦେବେ। ମୁଁ କହିଲି ଆପଣ ଅନୁରୋଧ କରନ୍ତୁ ନା, ନାଇଁ ନାଇଁ ଆପଣ ଅନୁରୋଧ କରନ୍ତୁ, ମୁଁ ଗୋଟେ ଫୋନ୍ ଲଗେଇଦେଲି, ସେ ଅନୁରୋଧ କଲେ, କଲାପରେ ବାବା କହିଲେ ମୁଁ ନିର୍ଦ୍ଦିଷ୍ଟ ସମୟରେ ଯାଇକି ଆପଣଙ୍କ ପାଖରେ ପହଞ୍ଚିବି, ଔଷଧପତ୍ର ବ୍ୟବସ୍ଥା କରିବି, ଆପଣଙ୍କ ଦେହ ଭାରି ଖରାପ, ଆପଣ ଥାଆନ୍ତୁ। ସେଇଦିନ ଯେଉଁଦିନ ସରିପୁର ଯିବେ ବାବା, ସେଦିନ ବାବାଙ୍କର କ'ଣ ଇଚ୍ଛା ହେଲା, ସେ ସିଦ୍ଧଗିରିରେ ଚାଲିଗଲେ, ଏବଂ ସିଦ୍ଧଗିରିରେ ଯାଇ ସେ ବାବାଙ୍କୁ ଦର୍ଶନ କରିଦେଇ ଏବଂ ତାଙ୍କର ଚିକିତ୍ସାର ସମସ୍ତ ବ୍ୟବସ୍ଥା କରିଦେଇ ଆସିଲା ବେଳକୁ ଘଣ୍ଟାଏ ଲେଟ୍ ହେଲା। ଘଣ୍ଟାଏ ଲେଟ୍ରେ ବାବା ସରିପୁରରେ ପହଞ୍ଚିଲେ, ତଥାପି ଲୋକମାନେ ବାବାଙ୍କୁ ଦେଖିକି ଲୋକମାନଙ୍କ ମନରେ ଆନନ୍ଦର ସୁଅ ଛୁଟିଗଲା, ମନ୍ଦିର ପ୍ରତିଷ୍ଠା ହେଲା, ବାବା ଆଶ୍ରମକୁ ଫେରି ଆସିଲେ। ଠିକ୍ ରାତି 4 ହେବ,
ମୋତେ ମଣ୍ଟୁ ଭାଇ ଫୋନ୍ କଲେ ବାବା କଥା ହେଲେ ମୁଁ କ'ଣ କହିଲା ଅସୁବିଧା କ'ଣ କଥା ହେଲେ କହିଲେ ତଥାପି ମୁଁ ଟିକିଏ ବିଳମ୍ବିତ ରାତିରେ ଶୋଇନି ତ ସୁପ୍ତ ଅବସ୍ଥାରେ ଗୋଟେ ଜିନିଷ ଦେଖିଲି ମୁଁ କ'ଣ ଦେଖିଲେ ବାବା ନା ଦେଖିଲି ଯେ ସେଠି ଯେଉଁ ଯଜ୍ଞମଣ୍ଡପ କରିଥିଲେ ଯଜ୍ଞମଣ୍ଡପଟା ହୁତୁ ହୁତୁ ହେଇକି ଜଳୁଛି ମୁଁ କହିଲି ହଁ ବାବା ଜଳିଥିବ ନା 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 ସେମିତି ନୁହଁ ତୁମେ ଯାଇକି ବୁଝ କ'ଣ ସବୁ ବିଭ୍ରାଟ ସେଠି ହେଇଛି କାରଣ ବଳିଆ ଗୋଟେ କ'ଣ ଦେଖିଦେଲା କହିଦେଲା ସେ କଥାଟାକୁ ଆମେ ପ୍ରଚାର କରିଦେବା ସେ ପ୍ରଚାର କଲେ ଲୋକମାନେ କହିବା ବଳିଆ କ'ଣ ଏମିତି ପାଗଳଙ୍କ ଭଳି କହୁଛି ମୁଁ କହିଲି ହଉ ବୁଝିବା ମୁଁ କହିଲି ବାବା ନିଶ୍ଚିତ ସତ୍ୟ ହେଇଥିବ ସେଠୁ ସକାଳୁ ଆମ ଲୋକ ଗଲା ଗଲାବେଳକୁ ପ୍ରକୃତ ଯଜ୍ଞମଣ୍ଡପ ପୋଡ଼ିଯାଇଛି ଏବଂ ଯିଏ ପୂଜକ ଥିଲେ ଯେଉଁମାନେ ସବୁ କାର୍ଯ୍ୟକ୍ରମ ଯଜ୍ଞ କରୁଥିଲେ ସେଥିରୁ ଜଣଙ୍କର ଦୁଇ ଜଣଙ୍କର ହାତ ମଧ୍ୟ ପୋଡ଼ିଯାଇଛି ହଠାତ୍ ଯଜ୍ଞକୁଣ୍ଡରୁ ନିଆଁ ଉଠିକିରି ସେଇ ଯେଉଁ କପଡ଼ା ଫପଡ଼ା ଲାଗିଗଲା ଏବଂ ଯେଉଁମାନେ ସବୁ ଯଜ୍ଞ କରୁଥିଲେ ସେମାନଙ୍କ ଉପରେ ମଧ୍ୟ ନିଆଁ ପଡ଼ିଗଲା ମୁଁ ଏଠୁ ଫୋନ୍ କଲି ବାବା ଏସବୁ ଘଟିଛି ନା ଆଚ୍ଛା ଦେଖିଲେ ସେ ଯେଉଁ ଯଜ୍ଞ ମଣ୍ଡପ କରିଥିଲେ ସେଇଟା ଯଜ୍ଞମଣ୍ଡପ ନୁହଁ ସଂକୀର୍ତ୍ତନ ମଣ୍ଡପର ଗୋଟେ କୋଣରେ ଯଜ୍ଞମଣ୍ଡପ କରିଥିଲେ ଯଜ୍ଞମଣ୍ଡପ ସେମିତି ହୁଏନି ସ୍ୱତନ୍ତ୍ର ଭାବରେ ତା'ର ନୀତି ନିୟମ ଅଛି ଯଜ୍ଞମଣ୍ଡପ ହେବା ପାଇଁ ସେଭଳିଆ କରିନାହାନ୍ତି ଦୁଇରେ ଯେଉଁ ଠାକୁରଙ୍କୁ ପ୍ରତିଷ୍ଠା କଲେ ତାଙ୍କର ଅଙ୍ଗହାନି ହେଇଛି ଗୋଟେ ହାତ ଭାଙ୍ଗିଯାଇଛି ଆଉ ଯେଉଁ ଚରୁ କଲେ ସେ ଚରୁରେ ଚିନି ଗୁଡ଼େ ପକାଇ ଦେଇଛନ୍ତି ଏହା ସତ୍ୟ କି ମୁଁ ପୁଣି ବୁଝିଲି ଫୋନ୍ କରି ରାଜୁ ଭାଙ୍ଗି ରାଜୁ ଭାଇ କହିଲେ ସବୁଯାକ ସତ୍ୟ ଆମେ ସ୍ୱତନ୍ତ୍ର ଯଜ୍ଞମଣ୍ଡପ କରିନୁ ସଂକୀର୍ତ୍ତନ ମଣ୍ଡପରେ ଗୋଟେ କୋଣରେ ଯଜ୍ଞକୁଣ୍ଡ କରିଦେଲୁ ଏବଂ ଯେଉଁ ଠାକୁର 2000 ବାତ୍ୟାରେ ଯାଇ ନଈ ଭିତରେ ପଡ଼ିଥିଲେ ତାଙ୍କର ବାଁ ହାତଟି ଭାଙ୍ଗିଯାଇଛି ଆଉ ତାଙ୍କୁ ମରାମତି ଆମେ କରିନୁ ତାପରେ ଚରୁରେ ମଧ୍ୟ ସେ ଚିନି ପକାଇ ଦେଇଥିଲୁ ମୋତେ ବାବା କହିଲି ବାବାଙ୍କୁ ଏ କଥା କହିଲି ବାବା କହିଲେ ହସିଲେ କହିଲେ ତେବେ ସବୁ ଠିକ୍ଠାକ୍ ହେଇଯାଇଛି ତେବେ ଆଉଥରେ ଆମେ ପ୍ରତିଷ୍ଠା କରିବା ମୁଁ କେମିତି ପ୍ରତିଷ୍ଠା ହେବ ନା ତୁମେ ନିଆଳିରେ ଯେଉଁ ଗୁରୁ ଭାଇମାନେ ଅଛ ତାଙ୍କୁ କିଛି ମାଗିବନି ସମସ୍ତ ଜିନିଷ ନେଇକି ଯିବ ସେ ଯେଉଁ 22 ଅଛି 22 ଶେଷ ପାହାଚରେ ଜଗନ୍ନାଥଙ୍କର ଯେଉଁ ବସିଛନ୍ତି ଦଧିବାହନ ମୂର୍ତ୍ତି ସେ ଦଧିବାହନ ମୂର୍ତ୍ତି ପାଖରେ ତୁମେ ଗୋଟିଏ ହୋମ କରିବ ଏବଂ ତୁମେ ସ୍ୱାମୀ ସ୍ତ୍ରୀ ସେଠି କର୍ତ୍ତାକର୍ତ୍ତି ହୋଇକି ବସିବ ଆମ ଗୁରୁ ଭାଇ ଯିବେ କିଛି ରୋଷେଇବାସ କରିବେ ଏବଂ ଯେଉଁ ଚରୁଟି କରିବ ସେ ଚରୁଟିରେ ନବାତ ପକାଇକିରି ଚରୁ ବର୍ଣ୍ଣ କରିବ ଏବଂ ମୋବାଇଲରେ ମୋତେ ଦେଖାଇବ ସବୁ କ'ଣ କ'ଣ ହେଉଛି ଆମେ ସବୁ ଗୁରୁ ଭାଇମାନେ ଗଲୁ ଜିନିଷପତ୍ର ନେଇକି ଯାଇଥିଲୁ ଏ ଖବର ପାଇକି ସେଠି ଯେଉଁ ସ୍ଥାନୀୟ ଲୋକ ସେ କହିଲେ ଏଇ କି କଥା ଆମମାନଙ୍କ ଦ୍ୱାରା ଏସବୁ ଭୁଲ ଭାଲ ହେଇଛି ଆପଣମାନେ କାହିଁକି ସବୁ ଗ୍ରହଣ କରି ସହିବେ ସେମାନେ ସବୁ ଜିନିଷ ଆମକୁ ଯୋଗାଇ ଦେଲେ ଆମେ ସେଇଭଳିଆ ଯଜ୍ଞ ଟିକେ କଲୁ ଏବଂ ଚରୁବର୍ଣ୍ଣ ମଧ୍ୟ କଲୁ ଏବଂ ଠାକୁର ପୁଣି ପ୍ରତିଷ୍ଠା ହେଲେ ସେହି ସରିପୁରରେ ଏବେ ପର୍ଯ୍ୟନ୍ତ ମଧ୍ୟ ସେ ଦଧି ବାହାମାନେ ବସିଛନ୍ତି ତାଙ୍କୁ ସୁଦର୍ଶନ ବୋଲି କୁହାଯାଏ ଏବଂ ପ୍ରାଚୀକୂଳରେ ସେ ପବିତ୍ର ସ୍ଥାନର ଲୋକମାନେ ବାବାଙ୍କର ଏଇ ଯେଉଁ ସର୍ବ ଜାଣିମା ସର୍ବଜ୍ଞାନତା ଅନ୍ତର୍ଯ୍ୟାମୀ କଥା ଶୁଣିକିରି ଆଶ୍ଚର୍ଯ୍ୟ ହେଉଛନ୍ତି ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ସେ ସଭାକୁ ଯାଇଥିଲି ମୁଁ ଏ କଥାଟି କହିଥିଲି ଲୋକମାନେ ସବୁ ଆଶ୍ଚର୍ଯ୍ୟ ହେଲେ ଯେ ବାବା ଥାଇକି ସେଠି ମଧ୍ୟ ସବୁ ଜାଣିପାରୁଛନ୍ତି ସବୁ ତ୍ରୁଟି ମଧ୍ୟ ସମାଧାନ କରିପାରୁଛନ୍ତି ଏବଂ ପୁନଃପ୍ରତିଷ୍ଠା ମଧ୍ୟ କରିପାରୁଛନ୍ତି ସେ ଜାତକ ସେ ବିଚାର କରି ମୋରି ଆଗରେ ତାଙ୍କ ମୁହଁରୁ ଶୁଣିଲି ଏ ପିଲାଟା ବଞ୍ଚିବା କଷ୍ଟ ହେଇଯିବ ଆର ଏମିତି ଗ୍ରହ ପଡ଼ିଛି ଏଇଟା ଶେଷ ହେଇଯିବ ଯଦି କିଛି କୃପା ହେଇ ଭଗବତ କୃପା ହେଇ ସେ ବଞ୍ଚିପାରେ ଆମ ଚ୍ୟାନେଲ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଶେୟାର କରନ୍ତୁ।